ଆଜି ମୁଁ ଏକ ନିଆରା ବାପାଙ୍କ ବିଷୟରେ କିଛି କବିତା ପାଠ କରିବାକୁ ଯାଉଛି। ବାପା। ସମସ୍ତେ ମାଆଙ୍କୁ ବହୁତ ଭଲ ପାଆନ୍ତି। ବହୁତ ଲୋକ ଅଛନ୍ତି, କୁହନ୍ତି ବାପା ବହୁତ ଖରାପ, ବାପାଙ୍କର ଦୁଃଖ ସେମାନେ କେବେ ବୁଝିପାରନ୍ତିନି। ଆଜି ମୋ କବିତା ମାଧ୍ୟମରେ ମୁଁ ଏହି ବାପାଙ୍କର ନାମରେ ଗୋଟେ କବିତା ଉପହାର ଦେବାକୁ ଯାଉଛି। କବିତାର ଶୀର୍ଷକ ବାପା। ହାତ ଧରି ଦିନେ ବାଟ ଚାଲୁଥିଲେ, ଯେତେ ଅଳି ଆମର ସବୁ ସହୁଥିଲେ। ନୁହନ୍ତି ସେ ଆଉ କିଏ, ଆଦରର ବାପା ସଭିଙ୍କର ପରା ସିଏ। ସରଗଠୁ ବଡ଼ ହୃଦୟ ତାଙ୍କର, ହେଲେ କାହିଁକି କୁହନ୍ତି କିଛି ଲୋକେ ବାପା ଆମର ଭାରି କଠୋର। କାନ୍ଧରେ ବସେଇ ମେଳାକୁ ନିଅନ୍ତି, ପଇସା ନଥାଏ ପକେଟରେ ତାଙ୍କର। ତଥାପି କରନ୍ତିନି କେବେ ମନ ସେ ଊଣା, କିଣି ଦିଅନ୍ତି ରଙ୍ଗ ବେରଙ୍ଗର ଖେଳଣା। ଆମ ପାଇଁ କିଣି ଆଣନ୍ତି ନୂଆ ଜାମା, ନିଜେ ପିନ୍ଧନ୍ତି ଚିରା କନା। ଉପରେ ଉପରେ ରାଗନ୍ତି ଆମ ଉପରେ, ଦିନସାରା ବସି ସେହି କଥା ଭାବନ୍ତି। ରାତି ହେଲେ ଆସି ମା କାନରେ କୁହନ୍ତି, କାହିଁକି ଗାଳି ଦେଲି ମୁଁ ପିଲାଙ୍କୁ ବିନା ଦୋଷରେ। ପିଲାମାନଙ୍କ ପାଇଁ ଦେଖନ୍ତି ଅନେକ ସ୍ୱପ୍ନ, ବଡ଼ ହେଲେ ହେବେ ପିଲାମାନେ ମୋର ହାକିମ। କଣ୍ଟା ଫୁଟିଗଲେ ପାଦରେ ପିଲାଙ୍କର, କଷ୍ଟରେ ଜର୍ଜରିତ ହୁଏ ହୃଦୟ ତାଙ୍କର। କହିନାହଁ ମୁଁ ତୁମେ ଆମକୁ କେବେ, ମୁହଁରେ ଆମର ଖୁସି ଦେବା ପାଇଁ ଛିଡ଼ା ଚପଲ ପାଦରେ ପିନ୍ଧି ଦପ୍ତର ଯାଇଛ ଅନେକ ଥର। କଲମରୁ କାଳି ଯିବ ମୋର ସରି, ବର୍ଣ୍ଣନା କରିବାକୁ ନାହିଁ ବାପାଙ୍କ ବିଷୟରେ ପାଖେ ଶବ୍ଦ ମୋହରି।